No, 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 no. हेलो सर, डीआईडी कौन जानती तो? ओह यस, डीआईडी स्पीकिंग, डीआईडी स्पीकिंग, डीआईडी स्पीकिंग। सर मोर सारे गुरु तो पुनः जिम से सारे चोरी हो गई जी सारे। सर सही जिम से डपाई सारे मुझे कहते हैं ऊपर को जाई थी सारे मुंह पूरा भाजी गोली सारे सारे जल्दी आ सुन दू सारे नौ ने सारे मुझे सुसाइड कर दे भी। आगे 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 ए बजाओ आगे बॉडी बना लो बॉडी बना लो। माया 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 ये सब धरा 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 माया धर लुआ कैसे आसची लेट्स गो विथ धुआंधार एंट्री। माया सर तो काम कर गॉड भंग सर। Too many thoughts on my mind, I can't sleep at night, so I just keep writing. I don't need no help. Oh shit. Oh, मरी गई। ये कौन है? मारी देले रे मोते मरी गली रे। ओह नो पोछारे गोली गोला थारे ओ डो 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 पंक देखने फ्लैशबैक देखिबो किमिति जा उपरकु ओहो तक चोरी है चापन करो ओहो कौन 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 से जिनसा चोरी है ही है बनी आओ होय तो मूल्यवान जिनिस मूल्यवान जिनिस मूल्यवान जिनिस। ओह नो हां आओ ठीक है हमारा मूल्यवान जिनिस चोरी है ताने कुआरे कौन चोरी है चोली कहउछन जा चोरी है ये कोठी कौन रखी देतन से खुजी देओ माया सर धरा सर सर्च माया सर किछ मिलला किछ मिलला नै सर ए मायाटा किछ कामु नै खाली कबाड़ भांगेंगे हाथ गुटे रखी छी पूरा 15 20 टा कंपनी नु इंश्योरेंस करी कि ए हाथटा को पूरा मजबूत बने जोट भांगे जदे हाथ भांगेला सर केते पैसा भाइबो त हाथटा मु भांगी पैसा रे नउ छी
ଏଟା ହାଟି କଣ କରୁଛି ତତେ ତ ବେଶୀ ମଜା ଆସୁଛି ଆଉ କିଛି ମିଳିଲା ବିଲାତି ମିଳିଲା ଚଷମା ମିଳିଲା ବିଲାତି ମିଳିଲା ଚଷମା ମିଳିଲା ଇ ବି ଏଟା ମିଳିଲା ବେ ତା ଜିନିଷ ମିଳିଲା ନା ନା ସାର୍ ଭେରି ଗୁଡ୍ ଏ ଆପଣ ନାଁଟା ଟିକେ କ'ଣ ମୋ ନାଁ ହଲି ସବୁ ହଲେଇ ଦେଉଛ ମାନେ କଣ ବୁଝିଲୁ ମାୟା କଣ ଆମେ ଯୋଉ ପାଇଲେ ବିଲ ମୋ ମୁଣ୍ଡ ଖାଇଦେଲାଣି ହଉ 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 ଜଲ୍ଦି ପଳେଇ ଚାଲ ଜଲ୍ଦି ପଳେଇ ଚାଲ ମାୟା ସାର୍ ମୁଁ ଗୋଟେ କଥା ବୁଝିପାରୁନି ଏ ଗାଜରଟା ମାଟି ବାଟେ ବାହାରିଛି ନା ଗାଣ୍ଡି ବାଟେ ବାହାରିଛି ୟା ମାନେ କ'ଣ ବୁଝିଲୁ ମାୟା ୟା ମାନେ କ'ଣ ବୁଝିଲୁ ମାୟା କ'ଣ ସୂର୍ଯ୍ୟ ବେ ୟା ମାନେ ହେଲା ଏଇ ଗାଜରଟା ହେଉଛି ସେଇ ଚୋରର କେତେ ଡିପାର୍ଟମେଣ୍ଟକୁ ନେଇକି ଆସ ସାର୍ ତା ପାଉଣା ଦେଇନଥିଲେ ସେ ଆସିବନି ବେ ଏଟା କାଇଁ ଲାଗୁନି ବେ ଏଟା ତ ଠିକ୍ କଥା ଯୋ ଆସିନି ଆସିବ ତା'ପରେ ଭଲି ଡାକିବ ଯଦି ଆସିବ ଆସିବ ନହେଲେ ତାକୁ ଘୁଷାରିକି ନେଇକି ଆସିବ ଯୋ କୁଆଡ଼େ ହେଉଛୁ ସାଲ୍ୟୁଟ୍ କି ମାରିବେ ମୋ ବାର ସାଲ୍ୟୁଟ୍ ମୋ ବାର ସାଲ୍ୟୁଟ୍ ସାର୍ ଗୋ ଭୋ ଟେଷ୍ଟ କରିକି ମୁଁ ରିପୋର୍ଟ ଦେମି ସାର୍ ଯୋଉ ବିବେକ ମାରୁନା ଦିନ ଦୁଇ ପରେ ଟଙ୍କାଟେ ବୁଲି ମୋତେ ଦେଉନି ତୁ ହଉ କ'ଣ ଏବେ ମୋତେ ମାରି ଫାରି ମୋ ପିଠ ଗାତ ଖୋଲି ଦେଉଛ ଏଇ ତାଙ୍କ ପିଠ ଗାତ ଖୋଲିଛ ଟିକେ କୂଅ ଟିକେ ଖୋଲିଦିଅ ତୁ ଏତେ କାହିଁ ଦେଲା ବୁଝିଲି ନା ଟଙ୍କାଟେ ବୁଲି ଦେଉନି କୂଅ ଖୋଳ ତା ପିଠ ତୁ ଗୋଟେ ଟଙ୍କା କାଢିକି ଦେଖିଦିଅନ୍ତୁ ଭିକାରୀଟା ଡିଆଁ ମାରିକି ଦିପଟ ଦେବୁ ଖାଇବା ଜିନିଷ ନୁହେଁ ରେ ବାବୁ ଏଟା ପୁରେଇବା ଜିନିଷ ଆଉ ଏଟାକୁ ଯିଏ ବ୍ୟବହାର କରିନି ସିଏ ପୁଅ ନୁହେଁ କି ଝିଅ ବି ନୁହେଁ ମଝିଆଲି ଓ କ'ଣ ଖିଆଳ ଭଳିଆ ହେଲେ
କ'ଣ ବୁଝିଲ? ଆରେ ହଁ, ଟିକ୍ଟକର୍ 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 ବେ ଟିକ୍ଟକର୍ କେବେଠୁ ବ୍ୟାନ୍ ହେଲାଣି ବେ ରିଲର୍ ହୋଇଥିବେ ସାର୍ ସେ ଏକା କଥା ସାର୍ ଏକା କଥା ନ ବୋଲି ମୋ ପଇସା ଦେ ମୋ ପାଉଣାଟା ଦେ ଏବେ ନା ପୁଣି ଏଥର କୂଅ ଖୋଳିବୁ ତୁ ଡାଇରେକ୍ଟ କର ଦେବୁ ନା ନାହିଁ ବାପା ଏ ଏ ଦୁଇ ଟଙ୍କାଟା ରହିଲା ଯିଏ ୟା ପିଠିର ଡ୍ୟାମ୍ ଖୋଲିବ ଏ ଦୁଇ ଟଙ୍କାଟା ଥ୍ରୀ ଟୁ ୱାନ୍ ଡ୍ୟାମ୍ ଆଉ ଆଥରକୁ ଆସିବ ନା ଦେଖିବା ଦେଖିବା ଇଏ କ'ଣ କରିବା ଗାଜରଟା କାହାର ଜାଣିବା ତ ନିଶ୍ଚିତ ସାର୍ ହଁ ଆମକୁ ବୁଝିବାକୁ ପଡ଼ିବ ଏଠି କିଏ ପାଖରେ ଗାଜର ମାଜର ଦୋକାନ କେଉଁଠି କିଏ ବେଶୀ ବିକ୍ରି କରୁଛି ହଁ ଆଉ ତା କତିରୁ କିଏ ବେଶୀ ଗାଜର ବେଶୀ ଗାଜର ନିଏ ବାସ୍ ସାର୍ ବୁଦ୍ଧି ହେଲାଣି ଗାଜର ଦୋକାନୀ ସେ ସବୁ ଜାଣିଛି ହରିଯାନ୍ତି କି ହରିଯାନ୍ତି କି ଆଉ ଲୋ ବାବା ଲୋ ଇଏ ସେ ତାଙ୍କ ଜାତି କି ନାଗୁଛି ସେଇଭଳିଆ ସାର୍ ଛତିଶଟା ଖଣ୍ଡ ଦାନ୍ତ ନା କ'ଣ ସମସ୍ତ ବୟାଳିଶଟା ଖଣ୍ଡ ଦାନ୍ତ ଚବିଶଟା କ'ଣ କିଏ ନେଇଥିଲା ଆମର ସେ ଗାଜର ସାର୍ ସେ ସେଲିବ୍ରିଟି ନେଇଥିଲେ ସାର୍ କେବେ ସେଲିବ୍ରିଟି ନେଇଥିଲେ ସେ ପାହାଡ ଅଞ୍ଚଳରେ ଜଣେ ସାର୍ ସେଲିବ୍ରିଟି ପାହାଡ ଅଞ୍ଚଳରେ ଯଦି ସେଲିବ୍ରିଟି ନାଁ କହନ୍ତି କହିଲେ ମୋ ବାକି ଖାତାରେ ତ ଲେଖା ହେଇଥିଲା ଏଇଟା ଟିକେ ମନେ ପକାଏ ବାକି ଖାତାରେ କ'ଣ ସେ ଉପରେ ନା କୁଆଡ଼େ ଗଲା ସରି ସାର୍ କୋଉଠି ମିଳିବ ସାର୍ ସେ ମୋ ଝିଆଲି ଜଙ୍ଗଲରେ ସାର୍ ସେ ଭିଡ଼ିଓ କରନ୍ତି ସାର୍ ଟିକିଟକ ସାର୍ ଟିକେ ସାମାଜିକ ଦୂରତା ହଉ ଏବେ ଇଏ ପଚା ମଚା କିଛି ବିକେ କି ବହୁତ ଭଲ ଲୋକ ମ୍ୟାଡ଼ାମ୍ ଛାଡ଼ିକି ଆସ ଭାଇ ଜଲ୍ଦି ଯିବା ଚାଲ ସେ ମାନେ ଯିବା ଆଛ ଭାଇ ବେ ଦେଖି ଚାହିଁ ଯିବ ପୁଣି ତମର ନେଇଯିବ ନେଇଗଲେ ଯିବ ଆସିବ ହଉ ଛାଡ଼ିକି ଆସିବ ଜଲ୍ଦି ଏଟା କଣ ଆମର ଆସିଛି ହଁ ଆଖି ସାଥେ ଆଖି ଯେବେ ମିଶି ଯାଏ ସିନା ରିଲ୍ ବନଉଥିଲା ଚୋରି କିଏ କରିଥିଲା ଏଇ ଚୋରି କରିଥିଲା ଏଇ କଣ ତମ ନାଁ କିସ ବେଇ ଏଇ ତୋଟେ ଦୂରେଇ ରଖ ମୋ କତିରୁ ମୁଁ ଗୋଟେ କଣ ଆସିବି ଲୋକ କଣ ଗୋଟେ ଏମିତି ହଉଛ ଦୂରେଇ ରଖ ହେ ମଲି ତୁ ଚୋରି କରୁଛୁ ନା ମୁଁ ଚୋରି କରେନି ମୁଁ ଖାଲି ରେଲି ବନି ମାୟା ଧର କଣ କଣ ଚୋରି କରିନି ସାର ଖାଲି ଅର୍ଡର ଦିଅନ୍ତୁ ପ୍ୟାଣ୍ଟ ଖୋଲିକି ଆର ବାଡ଼େଇ ତୁ ସାର ଗାତ ଖୋଲିଦେବି କୋଉଠି ପିଠିରେ କଣ ଖୋଲିକି ବାଡ଼େଇବୁ କଣ ଖୋଲିକି ବାଡ଼େଇବୁ ଜାମା ଖୋଲିକି ତମେ ଦିନ କଣ ପ୍ୟାଣ୍ଟ ସାର୍ଟ ଖୋଲୁଥିଲ ସାର ସାର୍ ପ୍ୟାଣ୍ଟ ସାର୍ଟ ଖୋଲିବା ହେ ମଲି ତୁ ଚୋରି କରିଥିଲି ନା ହଁ ମୁଁ ଚୋରି କରିଥିଲି ସାର ହଁ ଆମେ ଯୋଉ ପାଇଥିଲେ ଗାଜରଟା କାହାର ହଁ ତ ଯେଉଁଟା ଟେଷ୍ଟ ଡିପାର୍ଟମେଣ୍ଟ ଡାକିକି ଆମେ କରିଥିଲେ ଟେଷ୍ଟ କରାଇଥିଲେ ସାର ଗାଜରର କାମ କ'ଣ ଖାଉଥିବ
ନା ସାର୍ ଏ ପାଖ ହେଲା ଖାଇବା ଜିନିଷ ନୁହେଁ ପୁରେଇବା ଜିନିଷ ପଛପଟ ଖାଉଥିବ ଠିକ୍ ଲାଗେ ପଚାରି ଦିଅନ୍ତୁ କ୍ଲିଅର୍ ହେଇଯା ମଲି ଗାଜର କ'ଣ କରୁଥିଲୁ ଗାଜରଟା ତମେ ପାଇଯାଇଛ ନା ହଁ ତୁ ଏଟା କ'ଣ କରୁଥିଲୁ ଗାଜର ଦିଅ ଆଗର କ'ଣ କରୁଥିଲୁ କ'ଣ କରୁଥିଲୁ ସେ ଗାଜର ଖାଇବା ମୁଁ ଯେଉଁ ଖାଇସାରିଲା ପରେ ମୋ ଘାଣ୍ଟିରୁ ଖାଲି ଅନବରତ ବୁହି ଚାଲେ ସେଥିପାଇଁ ମୁଁ ଗୋଟେ ବିଣ୍ଡା ଲଗେଇ ମୋ ଗାଦିର ସେଇଟା ମୋତେ କୁକୁର ନେଇଯାଇଛନ୍ତି ମୋ ପରିବାର ଷ୍ଟାର୍ଟରୁ ମୁଁ କିଛି ପାଇଲିନି ଖାଲି ଅନବରତ ଖାଲି ମୋର ବୁହି ଗଲା ମୁଁ ସେ ଗୋଟେ ଗାଜର ପାଇଲି ମୋ ଘାଣ୍ଟିରୁ ତ କ୍ଷତି ଆଜ୍ଞା କ'ଣ ହେଲା ପୁଣି ହେଠି ଖସିଲା କେମିତି ଖସିଲା କେମିତି ଗୋଟେ ଗଳି ପଡ଼ିଛି ଆଉ ସରୁଆ ଗାଜରଟେ ଦେଇଦେଇଥିଲି ଗଳି ପଡ଼ିଲା ତମେ ତାକୁ ଟେଷ୍ଟ କରୁଥିଲ କେମିତି ଦୟାକରି ମୋ ଗାଜରଟା ଦେଇଦେବୁ ମାୟା ହଲିକି ନେଇକି ସାର୍ ଧର ତାକୁ ଧର ତୋ ଜିନିଷ ଏଇ ଚୋରି କରିଥିଲା ସାର ଲାଗୁ ସେଟା ଆହୁରି ମୂଲ୍ୟବାନ ଜିନିଷ କଣ ହେଇଥିବ ଏଟା ସୁନା ସାର ହେଇଥିବ ସାର ସୁନା ଆଉ ସୁନା ସାର ହୀରା ନା ଏତେ ସିଏ କହୁଛି ଏତେ ମୂଲ୍ୟବାନ ଜିନିଷ ଯୋଉଟା ନହେଲେ ତାକୁ ଏତେ ସବୁ ଲୋକ ତାକୁ ଇଏ କରନ୍ତି ଏଟା କିଛି ବି ମଣି ଫଣି କିଛି ରଖିଲା କି ସାର ମୋତି ବି ହେଇଥାଇପାରେ ବାସ୍ ମଣି କି ମୋତି ଆଉ ସାର ଏଟା ପ୍ଲାଟିନମ୍ ଏଇଟା ପ୍ଲାଟିନମ୍ ହଁ ସାର ପ୍ଲାଟିନମ୍ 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 ସାର ଉପରକୁ ଦିନଟା କ'ଣ ଅନେଇଛନ୍ତି ତାରା ହର ଅଛି ନା କ'ଣ ଦିନର ଉପରେ ତାରା ଦେଖିବୁ ବେ ଉପରକୁ ଅନେଇବୁନି ତ ଫ୍ଲାସ୍ ବ୍ୟାକ୍ ଦେଖିବୁ କେମିତି ସବୁଆଡ଼େ ଶିଆଳ ଭଳିଆ କୁକୁର ଭଳିଆ ବିଲେଇ ଭଳିଆ ହେଲା ସରି ସାର୍ ସରି ସାର୍ ସରି ସାର୍ ଫ୍ଲାସ୍ ବ୍ୟାକ୍ ପ୍ଲାଟିନମ୍ ନା କିଛି ଗୋଟେ ସେଟା କେଉଁଠି ଗୋଟେ ଖଜଣା ପାଇଛି ସେଇ ସେଟା କିଛି ଗୋଟେ ରଖିଛି ନହେଲେ ସେ ଇଏ ଏତେ ମାରପିଟ ନାଗନ୍ତି ନା ସେ ଇଏ ନାଇଁ ଦେଖୁନୁ କେମିତି କେମିତିଟା ହେଉଛନ୍ତି ହଁ ଧର ଧର ମଲି ତୁ ଚୋରି କରୁଛୁ ମୁଁ ଚୋରି କରୁଛି କ'ଣ ସେଟା ନା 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 ସେଟା ପାଟିରେ ଧରନି ସେଟା ମୋର ବହୁତ ମୂଲ୍ୟ ଜିନିଷ ମୋ ପୂର୍ବ ପୁରୁଷର ସେଟା ଦେଇଛନ୍ତି ସେଲିବ୍ରେଟ କରିବ ସେ କୋଟି କୋଟି ଟଙ୍କା ଇନକମ୍ କରିବ ଏତେ ଦାମିକା ଜିନିଷ ଆହୁରି ତ ନା ନା ଆଉ
ଶୋଳେ ତମେ ଦିଟା ସୁନା ହୀରା ପ୍ଲାଟିନମ୍ କରିଥିଲ ନା ଏଗୁଡ଼ା ଏମିତି ନାଗୁଥାନ୍ତୁ ମୁଁ ଯାଉଛି ମୋ କାମ କରିମି ମୁଁ ଏତେ ସବୁ କାମ କରେଇଛି କି କିଏ କରିଲା ସବୁ ମିଶିକି ବାଡ଼େ।